କେମିତି ଶାଗ ହବ ଯାଉଛି ଟିକେ ନଜର କରିକି ଆସେ। আরে ওহো এ বর্ষ তো ছন্ন ছন্নিয়া সুনু সুনিয়া ଶାଗ ହେଇଛି। ଏ ବର୍ଷ ତ ଭଲ ବିକ୍ରି ହବ। ହଉ ମୁଁ ଯାଉଛି ତେଣେ ପଖାଳ ଭାତକୁ ଶୁଖୁଆ ପୋଡା ଖାଇ। আরে আজি তো সংক্রান্তি কোটি বউ ଶାଗ কইଥିଲା শাগ আনিব। ହଁ তাহলে তো আমার কাছে পয়সা নাই। শাগ আনিবে কোন? କୋଉଠି ଚାଲ କୋଉଠି ଦେଖିଆ ଆଉ। চল ହଉ ଚାଲ। এটি সুন্দরিয়া সুন্দরিয়া শাগ হইছি। ହଁ ତ আরে বউ কইଥିଲା আজি শাগ নব। পয়সা নাই এঠু আজি শাগ নেই ଯିବା। ହଉ ଚାଲ। পবন সাথে উড়ে ଯିବି ମୁଁ ଛୁଇଁ ପାରି যাউন আরে সবুড়া কইছি রে ভাই ଛୁଇଁ ପାରିବନି ମତେ ମତେ ଆମେ ଚାଲ ଆମ ବାଟରେ ଶାଗ ଚୋରେଇ ଦେବା। ଆମେ ଘରକୁ ପଳେଇବା ହେଲା। ତୁ ସେପଟୁ ତଳେ ସେପଟୁ ତଳେ ସେପଟୁ ତଳେ ଆକାଶରୁ ଚୋରେଇ ନେବି ଜହ୍ନ ଆଉ ତାରା ଯେତେ ଶାଗ ଗୁଡାକ ବି ତ ବଢିଯିବ। ହଉ ଯାଏ ମୁଁ ଘର ତାଲା ପକେଇକି। ହଉ ଯାଏ। আরে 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 ମୋ ଶାଗ କୁଆଡେ ଗଲା? ଆରେ ମୋର ଏତେ ସୁନ୍ଦର ଶାଗ କୁଆଡେ ସବୁ ମୋର ନଷ୍ଟ ହେଇଗଲା। ସବୁ ମୋର ନଷ୍ଟ। ଆରୁ ଚୋରେଇ ନେବି ଆଜି କେମିତି ଶାଗ ତୋଳିବି ଭାବୁଛି। ସାଙ୍ଗମାନେ ତ ଆସିନାହାନ୍ତି। ଆଜି ଯଦି ମତେ ଧରିଦେଲା ମଲ୍ଲି ଆଜି। ଆଉ ଚାଲ ଦେଖିବା କଣ ହଉଛି। ଯାଉଛି ଆଜି ତୋଳିଦେବି। ଆଜି ସେମାନେ କି ଆସିନାହାନ୍ତି। ଆଜି ଏକୁଟିଆ ନେଇକି ଆଜି ବହୁତ ରୋଷେଇ କରି ଖାଇବି। ଆରେ ସେଠି ଗୋଟେ କଣ ଗୋଟେ ପିଲାଟି ଶାଗ ତୋଳିଲା ଭଳି ଲାଗୁଛି। ଯେମିତି ତା ମୁହଁ ଆଡୁ ଦେଖିଲେ। ଆକାଶରୁ ଚୋରେଇ ନେବି ଜହ୍ନ ଆଉ ତାରା ଯେତେ ବଡ ଗିଆ ତତେ ଆଜି ମୁଁ ଛାଡିବିନି। ରହିତା ତତେ ବାନ୍ଧୁ ଗୁଡାକ ଗୋଟି ଗୋଟି ତୁ କେମିତି ତୋଳା ମୁଁ କେତେ କଷ୍ଟରେ ମଞ୍ଜି ବୁଣିଥିଲି। କେତେ ସୁନ୍ଦରିଆ ଛନ ଛନିଆ କଲକଲିଆ ହେଇକି ଶାଗ ଗୁଡାକ ବଢି ଯାଇଥିଲା। ସବୁ ଟଙ୍କା ଥିବ ଚୋରିଗଲା। ସତ କଥା କହିବୁନା ନିଆଁ ଗୁଡା ଏଣିଯିବି। ସତ କଥା କହିଲି ମୁଁ ଚୋରି କରିଛି। ଆଉ କି ଆଉ କେବେ କରିବୁନି। କରିବୁ